ହ୍ୟାଲୋ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟିଏ ଲଙ୍ଗ୍ ବ୍ଲଗ୍କୁ। ତ ଆପଣମାନେ ଭାବୁଥିବେ ନା, ମୁଁ ହଠାତ୍ କେଉଁଠି ଅଛି, କେଉଁ ଜାଗାରେ ଅଛି? ରୁହ ରୁହ, ଅପେକ୍ଷା କର, ମୁଁ କହିବି। ପ୍ରଥମେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ତ ଦେଖ। ତ ମୁଁ ଆସିଛି ଗଡ଼ ଗୋବିନ୍ଦପୁର, କାହିଁକି ନା ଏଇଠି ଆମ ପିଇସି ଅଛନ୍ତି। ପିଇସି ଘର ହେଉଛି ଘର ପ୍ରତିଷ୍ଠା, ନ୍ୟୁ ଘର ପ୍ରତିଷ୍ଠା ହେଉଛି। ଦେଖନ୍ତୁ, ଘରକୁ ମହାପ୍ରଭୁ ଅଣା ହେଉଛି, ଦେଖିପାରୁଥିବେ। ତ ମୁଁ ସେଇଥିପାଇଁ ଏଇଠିକୁ ଆସିଛି। ସମସ୍ତେ ଏକାଠି ହେଇକି ଅଛୁ, ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ଏ ହେଉଛନ୍ତି ଆମ ମାମୁଁ। ଆଉ ସବୁ ବହୁତ ଦିନ ପରେ ଏକାଠି ହେଇଛୁ, ତ ଟିକେ ମଜାମସ୍ତି ମଧ୍ୟ ଟିକେ ହେବ ନା। ଆଉ ଏଇ ଯେଉଁ ଲକେଟଟା ନା, ଏଇଟା ହେଉଛି ଆମ, ମାନେ ଏଇଟା ଆମ ଶାଶୁ ଦେଇଛନ୍ତି ବାହାକୁ। ଆଉ ଦେଖୁନାହାନ୍ତି, ଏ କେମିତି ବାଡ଼େଇ ଦେଉଛି ମୋତେ, ମୁଁ କ'ଣ ଛାଡ଼ିଦେବି? ଏ ହେଉଛି ଆମର ବବୁଲୁ, ନା ନା, ବୁଲୁ ବୁଲୁ। ମୋତେ ନା ଏ ଘରର ମାର୍ବଲ ହିଁ ବହୁତ ଭଲ ଲାଗିଲା। ଆକ୍ଚୁଆଲି ପୂଜା ପାଠ ସବୁ ମାନେ ହେବା ପାଇଁ ସବୁ ପ୍ରସ୍ତୁତି ମଧ୍ୟ ହେଇସାରିଛି, ଦେଖିପାରୁଥିବେ। ଆଉ ଘରର ଠାକୁର ଘର ମଧ୍ୟ ମୋତେ ବହୁତ ହି ଭଲ ଲାଗିଲା। ଦେଖିପାରୁଥିବେ, ମାନେ ସୁନ୍ଦର ଭାବରେ କରାହେଇଛି। ଆଉ ଏଇଟା ହେଲା କିଚେନ୍ ରୁମ୍। କିଚେନ୍ ରୁମ୍ଟା ମୋତେ ବହୁତ ଭଲ ଲାଗୁଛି। ଆଉ ଏଇଟା ହେଲା ବାରି। ଏବେ ତ କିଛି ହେଇନି, ବଟ୍ ଆଗକୁ ହବ। ତାପରେ ଆମେ ବାହାରିଲୁ। କୁଆଡ଼େ ଆଉ ଯିବୁ? ଖାଇବା ପାଇଁ ବାହାରିଲୁ। ତାପରେ ଯାଉ ଯାଉ ବାଟରେ ଜଣେ ସାଙ୍ଗ ଦେଖା ହେଲା, ଆଉ ଜଣେ ସାଙ୍ଗ ମଧ୍ୟ ଦେଖା ହେଲା, ଆଉ ଜଣେ ସାଙ୍ଗ ତ ଆମ ପଛ ପଛେ ମଧ୍ୟ ଆସୁଥିଲେ। ଆହୁରି ଜଣେ ସାଙ୍ଗ ଦେଖା ହେଇଗଲା। ବାପରେ, ଏତେ ସାଙ୍ଗ! ଦେଖନ୍ତୁ, ଆହୁରି ଜଣେ ସାଙ୍ଗ, ଏତେ ସାଙ୍ଗ, ଆହୁରି ଜଣେ ସାଙ୍ଗ। ଏତେ ଜଣ ସାଙ୍ଗଙ୍କ ସହିତ ମିଟ୍ କଲୁ ସେଦିନ, ଆଉ କ'ଣ ଆଉ କହିବି। ତାପରେ ଆମେ ଖାଇବା ପାଇଁ ବସିଲୁ। ଦିଆହେଲା ଭାତ, ତାପରେ ଡାଲି, ତାପରେ ହେଲା ତରକାରୀ, ତାପରେ ଖଟା, ଆଉ ତାପରେ ମୋର ଫେଭରେଟ୍ କୋରମା ତରକାରୀ। କ'ଣ କହିବି ୟାର, କୋରମା ତରକାରୀଟା ଏତେ ଟେଷ୍ଟ ଥିଲା, ବାପରେ! ମୁଁ ତ ତିନିରୁ ଚାରି ଥର ପକେଇକି ଖାଇଛି। ଖାଇଲା ପରେ ତ ପେଟ ଫୁଲ୍ ହେଇଗଲା। ତାପରେ ଆମ ଘରକୁ ପଳେଇ ଆସିଲୁ।